ବର୍ତ୍ତମାନ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଓଡ଼ିଶା ଲାଇଭକୁ ସ୍ୱାଗତ କରୁଛୁ। ମୋର ପ୍ରଥମ ପ୍ରଶ୍ନ ରହିବ, ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି, 15 ଲୋକସଭା ଆସନର ମତଦାନ ସରିଯାଇଛି, ଆପଣ କଂଗ୍ରେସର ସ୍ଥିତିକୁ ଓଡ଼ିଶାରେ କେମିତି ଦେଖନ୍ତି? ନିର୍ବାଚନ ପ୍ରକ୍ରିୟା ସରିବାକୁ ଦିଅନ୍ତୁ, ତାପରେ ଆକଳନ କଲେ ଭଲ ହେବ। କେଉଁ ଦଳ ଅଛି ଓଡ଼ିଶାରେ କି ଭାରତବର୍ଷରେ ସେ ନିର୍ବାଚନ ନ ଶୁଣୁ କହିବ ଯେ ମୁଁ ଏତିକି ଖରାପ କରିଛି କି ସେତିକି ଖରାପ କରିଛି ବୋଲିକରି? ସମସ୍ତେ କହିବେ ଆମେ ଭଲ କରିଛୁ। ଓଡ଼ିଶାରେ କଂଗ୍ରେସ ଗୋଟେ ବହୁତ ବଡ଼ ଦଳ ଆଉ ବହୁତ ଭଲ ଦଳ ହେଇକରି ଥିଲା, ତାପରେ ସାର୍ ବିଜୁ ଜନତା ଦଳ ସହିତ ପ୍ରଥମ ଟକ୍କର ହେଉଥିଲା କଂଗ୍ରେସର, ଏବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତା'ର ଦବଦବା ଦେଖାଇବାକୁ ଚେଷ୍ଟା କରୁଛି, ତାହେଲେ ସାର୍ କ'ଣ କହିବେ କଂଗ୍ରେସର ସ୍ଥିତି କେମିତି ଅଛି ବୋଲି? ପ୍ରଥମ କଥା ହେଲା ଯେ ପୂର୍ବରୁ ଓଡ଼ିଶାରେ କଂଗ୍ରେସର ସ୍ଥିତି ବହୁତ ମଜବୁତ ଥିଲା। ଆପଣ ମନେ ରଖିବା ଉଚିତ ଯେ ଏଇ ନିର୍ବାଚନକୁ ଛାଡ଼ିଦେଲେ, ଆଗରୁ ଯେଉଁ 15 ନିର୍ବାଚନ ହେଇଛି, କେବଳ 4 ନିର୍ବାଚନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା କଂଗ୍ରେସ ଦଳ ହାସଲ କରିଥିଲା। ସିଏ ହେଉଛି 1961, 1980, 1985, 1995। ଅନ୍ୟ ଯେଉଁ 11 ନିର୍ବାଚନ ରହିଲା ସେଥିରେ ସଂଖ୍ୟାଗରିଷ୍ଠତା କଂଗ୍ରେସ ହାସଲ କରିନଥିଲା, ଏବଂ ଅନେକ ସମୟରେ ସେ ଅନ୍ୟ ଦଳର ସହାୟତାରେ ସରକାର ଗଠନ କରିଛି। 72 ସ୍ୱାଧୀନତା ପରେ ଯଦି କଂଗ୍ରେସ ଏ ରାଜ୍ୟକୁ ଶାସନ କରିଛି ତାହେଲେ ସେ ଅଧାରୁ ବି କମ୍, 36 ମଧ୍ୟ କମ୍। ଇଏ ଗଣିତ ମଧ୍ୟ ଆମେ ସମସ୍ତେ ଭୁଲି ଯାଉଛୁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହୁଛନ୍ତି ଯେ ବିଜେପିର ଦବଦବା ଉଠିଛି କଂଗ୍ରେସର ନାହିଁ, ଇଏ ଗଣିତ କେବଳ ପ୍ରଚାର ମାଧ୍ୟମରେ ଆପଣମାନେ ପ୍ରଚାର କରୁଛନ୍ତି, ଗଣମାଧ୍ୟମ ତାକୁ ପ୍ରଚାର କରୁଛି। ଅପେକ୍ଷା କରନ୍ତୁ, ଜନମତ କୁଆଡ଼େ ଯାଉଛି? ଜନମତକୁ ସମସ୍ତେ ସମ୍ମାନ ଦେବା ପାଇଁ ବାଧ୍ୟ, ସ୍ୱୀକାର କରିବା ପାଇଁ ବାଧ୍ୟ, କିନ୍ତୁ ପ୍ରଚାର ମାଧ୍ୟମରେ ଉଦ୍ୟମ କରାଯାଉଛି ଗୋଟେ ଦଳକୁ ଉପରକୁ ନେବା ପାଇଁ। ଆଜି ଦୁର୍ଭାଗ୍ୟ ଗଣତନ୍ତ୍ର ପ୍ରତି, ଭାରତବର୍ଷ ପ୍ରତି, ଯେ ପ୍ରାୟ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସବୁ ଖବରକାଗଜ ଗୋଟେ ନା ଗୋଟେ ଦଳ ଦ୍ୱାରା କିମ୍ବା ବ୍ୟକ୍ତି ଦ୍ୱାରା ପରିଚାଳିତ, ଏବଂ ସେ ଦଳ କିମ୍ବା ସେ ବ୍ୟକ୍ତିର ମତକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି, ସତ୍ୟ କୁଆଡ଼େ ଲୁଚି ଯାଉଛି, ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ କଥା। ଯେତେବେଳେ କଂଗ୍ରେସର ପ୍ରଚାର ଆରମ୍ଭ ହୋଇଥିଲା, 40 ଷ୍ଟାର୍ ପ୍ରଚାରକଙ୍କ ନାମ ଦିଆ ହୋଇଥିଲା, କିନ୍ତୁ ଦେଖାଗଲା ଯେ ବହୁତ ଜଣ ଷ୍ଟାର୍ ପ୍ରଚାରକ ଓଡ଼ିଶା ଆସିନାହାନ୍ତି। ଆଉ ଆପଣ ଭାବୁଛନ୍ତି କି ରାହୁଲ ଗାନ୍ଧୀ ଓଡ଼ିଶାକୁ ଟିକେ କମ୍ ଇମ୍ପୋର୍ଟାନ୍ସ ଦେଇଛନ୍ତି ଏଥର ନିର୍ବାଚନରେ? ଅନ୍ୟ ବର୍ଷ ତୁଳନାରେ ଏଇଥର କଂଗ୍ରେସ ସଭାପତି ବେଶୀ ଦୃଷ୍ଟି ଦେଇଛନ୍ତି, କାହିଁକି ବିଭିନ୍ନ ଜାଗାରେ ସେ ସଭା ସମିତି କରିସାରିଛନ୍ତି। ଜୟପୁରରେ କରିଛନ୍ତି, ଭବାନୀପାଟଣାରେ କରିଛନ୍ତି, ରାଉରକେଲାରେ କରିଛନ୍ତି, ଭୁବନେଶ୍ୱରରେ କରିଛନ୍ତି, ବରଗଡ଼ରେ କରିଛନ୍ତି। ଏତେ ଗୁଡ଼ାଏ ସାଧାରଣ ସଭା AIC ସଭାପତି ଆଗରୁ ଓଡ଼ିଶାରେ କରୁନଥିଲେ, ଏବଂ ପୁନର୍ବାର ସେ ଆସୁଛନ୍ତି 26 ଦିନ ବାଲେଶ୍ୱରକୁ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳ BJP ଦଳ, ତାଙ୍କର ନେତୃବୃନ୍ଦ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି ଏଇଥିପାଇଁ, ଯେତେବେଳେ ସେମାନେ ହତାଶ ହୋଇଛନ୍ତି ସାରା ଭାରତବର୍ଷରେ ଯେ ଜନସମର୍ଥନ କମିଯାଉଛି, ବଡ଼ ବଡ଼ ରାଜ୍ୟ ତାକୁ ଭୋଟ୍ ଦେଉନାହାନ୍ତି, ସେ ଆଶା କରିଛନ୍ତି ଓଡ଼ିଶାରେ ହୁଏତ ଘନ ଘନ ଆସିଲେ, ବହୁତ ସଭା ସମିତି କଲେ, ବହୁତ ପ୍ରଚାର କଲେ କିଛି ଅଧିକା ସିଟ୍ ସେମାନେ ପାଇଯାଇପାରନ୍ତି, ଏଇ ଆଶା ରଖିକରି ସେମାନେ ଆସୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ଜଣେ ଯୁବନେତା ହିସାବରେ ଦେଖାଯାଏ, ଦେଖିବାକୁ ମିଳିଛି ଯେ ରାହୁଲ ଗାନ୍ଧୀ ଅତ୍ୟଧିକ ଯୁବକ ସମାଜକୁ ବହୁତ ଭଲ ଭାବରେ ଆକର୍ଷିତ ମାନେ କରିପାରିନାହାନ୍ତି, ୟା ଉପରେ ଆପଣଙ୍କର ମତ କ'ଣ ରହିବ? ଯଦି ରାହୁଲ ଗାନ୍ଧୀ ଆକର୍ଷିତ କରିପାରିନାହାନ୍ତି, କିଛି ମାସ ତଳେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ନିର୍ବାଚନ ହୋଇଥିଲା, ସେଇଟା BJPର ଗଡ଼ ଥିଲା, ସେ ଗଡ଼କୁ ଚୁର୍ମାର କରିକରି ଭାଙ୍ଗି ଦେଇକରି କଂଗ୍ରେସ କେମିତି 3 ରାଜ୍ୟରେ ସରକାର ଗଠନ କଲା? ଅତେବେ ଆପଣ ପ୍ରଶ୍ନ ଯେଉଁ ପଚାରିଲେ, ସେ ପ୍ରଶ୍ନର କେତେ ସତ୍ୟତା ଅଛି ତାକୁ ଆପଣ ନିଜେ ଅନୁଧ୍ୟାନ କରନ୍ତୁ। ମୋର ପ୍ରଶ୍ନ ରହିବ, ଦେଖାଗଲା ଟିକେଟ୍ ବଣ୍ଟନ ବେଳେ ବହୁତ କନ୍ଦଳ ଦେଖିବାକୁ ମିଳିଥିଲା କଂଗ୍ରେସରେ, ବହୁତ ଲୋକ ଟିକେଟ୍ ଫେରାଇଥିଲେ, ମହିଳା କଂଗ୍ରେସ ତରଫରୁ ବି ଆପତ୍ତି ଆସିଥିଲା ଯେ ଇମ୍ପୋର୍ଟାନ୍ସ ଦିଆଯାଇ ନାହିଁ ମହିଳାମାନଙ୍କୁ, କ'ଣ ପାଇଁ ଏପରି ପରିସ୍ଥିତି ଏଥର ଉପୁଜିଥିଲା ଓଡ଼ିଶାରେ? ଆପଣଙ୍କୁ ମୋର କାଉଣ୍ଟର କ୍ୱେଶ୍ଚିନ୍ ହେବ, କେଉଁ ଦଳରେ ଟିକେଟ୍ ବଣ୍ଟା ନେଇକରି କନ୍ଦଳ ସୃଷ୍ଟି ହୋଇନାହିଁ?
କେଉଁ ଦଳରୁ ନେତାମାନେ ଛାଡ଼ି ଅନ୍ୟ ଦଳକୁ ଯାଇନାହାନ୍ତି, ଇଏ ପୁଣି ଗଣତନ୍ତ୍ର ପ୍ରତି ବିପଦ। ଯେ ଜଣକୁ ଟିକେଟ୍ ମିଳିବ, ଯଦି ଦଶ ଜଣ ଆଶାୟୀ ଥିବେ, ନଅ ଜଣ ଯଦି ସେଥିରେ ଅସନ୍ତୋଷ ସେ ଦଳ ଛାଡ଼ିବେ, ତାହେଲେ ଇଏ ନିଶ୍ଚୟ ଗଣତନ୍ତ୍ର ପ୍ରତି ବିପଦ। ଇଏ ଖାଲି କଂଗ୍ରେସରେ ଘଟେ ନାହିଁ, ଇଏ ବିଜେପିରେ ବି ବହୁ ପରିମାଣରେ ଘଟିଛି, ବିଜେଡ଼ିରେ ବି ଘଟିଛି। ସବୁ ଦଳର ନେତା ଦଳ ଛାଡ଼ିଛନ୍ତି, ଅନ୍ୟ ଦଳରେ ଯୋଗ ଦେଇଛନ୍ତି। ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣ 2019 ନିର୍ବାଚନକୁ କେନ୍ଦ୍ରରେ ଏବଂ ଓଡ଼ିଶାରେ କେମିତି ଦେଖୁଛନ୍ତି, କେମିତି ସରକାର ହେବ, କ'ଣ ହେବ ସାର୍, କ'ଣ ପରିସ୍ଥିତି ଉପୁଜିବ 2019ରେ? ଗଣତନ୍ତ୍ର ପ୍ରତି ଆଉ ଏକ ଘୋର ବିପଦ ଆସିଛି, ସେ ହେଉଛି ଇଭିଏମ୍ ମେସିନ୍। ନିର୍ବାଚନ ଅଧିକାରୀ କହୁଛନ୍ତି ଯେ ସନ୍ଧ୍ୟା 6ଟାରେ ନିର୍ବାଚନ ପ୍ରକ୍ରିୟା ବନ୍ଦ କରିବା ପାଇଁ ବାଧ୍ୟ, ପୋଲିଂ ସେଲ୍ କମ୍ ଟୁ ଆନ୍ ଏଣ୍ଡ ଆଟ୍ 6 PM। ସେ ଭୁଲି ଯାଉଛନ୍ତି ପୋଲିଂ ସେଲ୍ ଷ୍ଟାର୍ଟ ଆଟ୍ 7 AM। ଆଜି ବୋଧହୁଏ 4 ଭାଗରୁ 3 ଭାଗ ଇଭିଏମ୍ ମେସିନ୍ ଡିଫେକ୍ଟିଭ, ଯାହାଦ୍ୱାରା କି ସକାଳ 7ଟାରୁ ନିର୍ବାଚନ ହୋଇପାରିନାହିଁ। ବିଭିନ୍ନ ପୋଲିଂ ବୁଥ୍ରେ ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ପରେ ପୋଲିଂ ହୋଇଛି। ୟାର ଉତ୍ତର କିଏ ଦେବ? ନିର୍ବାଚନ କମିଶନ କହୁଛନ୍ତି ନା ଇଭିଏମ୍ ମେସିନ୍ ଠିକ୍ ଅଛି, ତାହେଲେ ସବୁଠି ଇଭିଏମ୍ ମେସିନ୍ ଖରାପ କେମିତି ହେଲା? ଇଭିଏମ୍ ମେସିନ୍ ଚାଲିଲା ନାହିଁ କାହିଁକି ଠିକ୍ ସମୟରେ? ଲୋକେ ଭୋଟଦାନରୁ ବଞ୍ଚିତ କାହିଁକି ହେଲେ? ଯେଉଁମାନେ ସକାଳ 6:30, 7ଟାରୁ ଆସିଛନ୍ତି ଦାଢ଼ି ବାନ୍ଧିଥିଲେ ଭୋଟ ଦେବା ପାଇଁ, ସେମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପସନ୍ଦ କଲେ ନାହିଁ, ଚାଲିଗଲେ, ତାଙ୍କର ଗଣତାନ୍ତ୍ରିକ ଅଧିକାରରୁ ସେମାନେ ବଞ୍ଚିତ ହେଲେ। ଇଏ ହେଉଛି ମୂଳ ପ୍ରଶ୍ନ, ୟାର ଉତ୍ତର ନିର୍ବାଚନ କମିଶନ ଦେବା କଥା, ୟାର ଉତ୍ତର ସମସ୍ତ ସରକାର ମଧ୍ୟ ଦେବା କଥା, ଏବଂ ଜନସାଧାରଣ ମଧ୍ୟ ତାର ପ୍ରତିକ୍ରିୟା ସୃଷ୍ଟି କରିବା କଥା। ଆଜି ସବୁ ଖବରକାଗଜରେ ପଢ଼ନ୍ତୁ, ସବୁଠି ଦେଖିବେ ଇଭିଏମ୍ ମେସିନ୍ ଠିକ୍ ଚାଲିଲା ନାହିଁ, ଇଭିଏମ୍ ମେସିନ୍ ଖରାପ ହୋଇଗଲା, ଗୋଟିଏ ସୁଇଚ୍ରେ ଦବେଇ ଦେଲେ ଆଉ ଗୋଟିଏ ଚିହ୍ନ ଆସୁଛି, ଏସବୁ ହେଉଛି କାହିଁକି? ଦ୍ୱିତୀୟ କଥା ହେଲା, ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ଏତେ ଖରାପ ନଥିଲା ଆଗ ନିର୍ବାଚନ ସମୟରେ। ଆଜି ଗାଡ଼ିକୁ ବମ୍ ଫିଙ୍ଗା ଯାଉଛି, ଗୋଟିଏ ଦଳ ଆଉ ଦଳକୁ ଆଉ ଜଣେ ଗୋଟିଏ ଦଳ ଉପରେ ଆକ୍ରମଣ କରୁଛି, ଗୁଣ୍ଡାର ସାହାଯ୍ୟ ନିଆଯାଉଛି। ଓଡ଼ିଶାରେ ବିଜୁ ବାହିନୀ ବୋଲିକରି ଗଠନ କରାଗଲା, ସେ ବିଜୁ ଗୁଣ୍ଡା ବାହିନୀରେ ପରିଣତ ହୋଇ ସବୁ ଜାଗାରେ ହାହାକାର ମଚାଇଛି, ଆତଙ୍କ ସୃଷ୍ଟି କରୁଛି, ଏବଂ ପୋଲିସ ନିରବ ଦ୍ରଷ୍ଟା ରହିଛି। ଅତଏବ ଏ ଅଶାନ୍ତ ବାତାବରଣ ସୃଷ୍ଟି କରାଯାଇଛି ସାରା ଓଡ଼ିଶାରେ, ଏବଂ ଭାରତବର୍ଷର ମଧ୍ୟ କିଛି ଅଞ୍ଚଳରୁ ଏ ଖବର ଆସୁଛି। ଏ ମଧ୍ୟ ଗଣତନ୍ତ୍ର ପାଇଁ ବିପଦ। ଏଇଥିପାଇଁ ଆମେ ସମସ୍ତଙ୍କୁ ଆଗାମୀ ଦିନରେ ସତର୍କ ହେବା ପାଇଁ ପଡ଼ିବ। ସାର୍, 2019ରେ କେନ୍ଦ୍ରରେ ଏବଂ ଓଡ଼ିଶାରେ ଆପଣ କେମିତି ସରକାର, କ'ଣ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି? ଏ ଭବିଷ୍ୟତବାଣୀ କୌଣସି ଜ୍ୟୋତିଷକୁ ପଚାରିଲେ ଭଲ ହେବ, ରାଜନୀତିକ ଜ୍ୟୋତିଷ ମୁଁ ନୁହେଁ, ଏ ଭବିଷ୍ୟତବାଣୀ ମୁଁ କେବେ ଦେଇନାହିଁ କି ଆଜି ଦେବି ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍।